ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜିର ରେସିପି ଅଛି ଆମ ଘରର ଅଲ୍ ଟାଇମ୍ ଫେଭରାଇଟ୍ ପାଲଙ୍ଗ ପନିର। ଆଉ ଭେରି welcome. ଚାଲନ୍ତୁ, ପ୍ରୋସେସ୍କୁ ଯିବା। ଇଏ ମୋର ଘର ତିଆରି ପନିର। ଆପଣମାନଙ୍କ କମେଣ୍ଟ ଆସିଲେ ମୁଁ ନିଶ୍ଚୟ ପନିର ରେସିପି ନେଇକି ଆସିବି। ତାକୁ ନେଇକି ଭଲ ଭାବରେ ସ୍କୋୟାର ପିସ୍ ନେଇକି କାଟି ନେବା। ତାପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ମ୍ୟାରିନେଟ୍ କରିକି ରଖିଦେବା। ସେଇ ସମୟ ଭିତରେ ଆମେ ପାଲଙ୍ଗକୁ ନେଇ ଆସିବା, ଯେଉଁଟାକି ଆମ ବାଡ଼ି ପାଳଙ୍ଗ, ମୋ ଶ୍ୱଶୁର ଚାଷ କରିଛନ୍ତି। ଆଉ ସେ ପାଳଙ୍ଗରେ ପୁରା ହେଲ୍ଦି ବାଲା ପାଳଙ୍ଗ ପନିର ବନେଇବା। ପାଳଙ୍ଗକୁ ଆଣିକି ପୁରା ଫୁଟୁଥିବା ପାଣିରେ ପକାଇଦେବା। ତାପରେ ତାକୁ ଖୁବ୍ ଅଳ୍ପ ସମୟ, ପାଖାପାଖି 2 ଟୁ 3 ମିନିଟ୍ସ ପାଇଁ ତାକୁ ଛାଡ଼ିଦେବା। ଥରେ କି ଦୁଇଥର ଅଲଟେଇ ଦେଇକି ତାପରେ ସାଙ୍ଗେ ସାଙ୍ଗେ ତାକୁ ପୁରା ଥଣ୍ଡା ପାଣି ରଖିଥିବା। ସେ ସାଙ୍ଗେ ସାଙ୍ଗେ ଗରମରୁ ବାହାରିଲା ମାନେ ତାକୁ ନେଇକି ସେ ଥଣ୍ଡା ପାଣିରେ ଆମେ ଛାଡ଼ିବା। ତା ଫଳରେ କ'ଣ ହେବ ନା କଲର୍ଟା ଆମର କନଷ୍ଟାଣ୍ଟଲି ଗ୍ରୀନ୍ ହେଇକି, ନହେଲେ ସେ ଗୋଟେ ଆଉ ଟିକେ ମାନେ ଭଲ କଲର୍ ଲାଗିବନି, ସେ ପୁରା ଗ୍ରୀନିସ୍ ହେଇକି ରହିବନି ନା। ତେଣୁକରି ତାକୁ ଥଣ୍ଡା ପାଣିରେ ଭଲ ଭାବରେ ଛାଡ଼ି ଦେଇକି ଟିକେ ସମୟ ସେ ଥଣ୍ଡା ହେଲା ପରେ ତାକୁ ଆଉ ଥରେ ଛାଣି ନେବା। ତାପରେ ୟାକୁ ଛାଣି କରି ଆମେ ରଖିଦେବୁ। ସିଏ ତା ଦେହରୁ ଯେଉଁ ପାଣିଟା ଥିବ, ସେ ପାଣିଟା ଗଡ଼ିଯିବ। ଆମେ ସେଇ ଟାଇମ୍ ଭିତରେ ମସଲା ରେଡ଼ି କରିଦେବା। ବଡ଼ ବଡ଼ କାଟିଥିବା ପିଆଜ, ରସୁଣ, ବିଲାତି ଆଉ ଅଦା ପକାଇକି ଗୋଟେ ପେଷ୍ଟ ବନେଇ ନେବା। ତାପରେ ସେ ମ୍ୟାରିନେଟ୍ କରିଥିବା ପନିରକୁ ଆମେ ଅଳ୍ପ ତେଲ ଦେଇକି ସାଲୋ ଫ୍ରାଏ କରିଦେବା। ଇଏ ଘରର ରୋଷେଇ ତ ଅଳ୍ପ ତେଲ ମସଲାରେ କରିବା। ସମସ୍ତେ ଘରେ ଅଛନ୍ତି, ଛୋଟ ପିଲା, ଏଜେଡ଼ ପର୍ସନ୍, ତେଣୁକରି ହେଲ୍ଦି ବନେଇବାଟା ମ୍ୟାଣ୍ଡେଟରୀ। ତାପରେ ସେଥିରେ ବଡ଼ ବଡ଼ କାଟିକି ରଖିଥିବା ପିଆଜ ପକାଇ ନେବି। ତାପରେ ସେଥିରେ ଛୋଟ ଛୋଟ କରି କାଟିଥିବା ପିଆଜ ପକାଇ ନେବି। ତାପରେ ବଟା ଯାଇଥିବା ମସଲା, ଯେମିତିକି ରସୁଣ, ଅଦା, ପିଆଜ, ଟମାଟୋ, ତାକୁ ଆଉ କିଛି ଗୋଟା ମସଲା ବାଟିକି ମୁଁ ତା ଦେହରେ ପକାଇଦେବି। ଆଉ ସେଇ ସମୟ ଭିତରେ ପାଲଙ୍ଗର ମସଲାଟା ରେଡ଼ି କରିଦେଇଥିବି। ସେଥିରେ କିଛି ନଡ଼ିଆ, ଖଣ୍ଡ ନଡ଼ିଆ ଆଉ କିଛି କୋରା ନଡ଼ିଆ, ତା ସହିତ ସେଥିରେ ଚାରମଗଜ, କାଜୁ ଆଉ ପାଲଙ୍ଗକୁ ମୁଁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିନେବି। ଯେତେବେଳେ ମସଲା ହେଇ ଆସିବ, ସ୍ଲାଇଟ୍ ଟିକେ ଟିକେ ତେଲ ଛାଡ଼ି ନେବ। ଦେଖନ୍ତୁ, ମସଲା ହେଇ ଆସିଲା। ସେ ମସଲା ଗୋଡ଼େଇ ଗଲାଣି। ତାପରେ ସେଥିରେ ସେ ବାଟି ରଖିଥିବା ପାଲଙ୍ଗର ମସଲାକୁ ପକାଇ ନେବା। ତାକୁ ଗୋଳେଇ ଚାଲିବା। କିଛି ସମୟ ପରେ ସେ ମସଲା ହେଇଯିବ, ସ୍ଲାଇଟଲି ଗୁଡ଼େଇ ହେଇଯିବ ଆଉ ଟିକେ ଟିକେ ତେଲ ଛାଡ଼ିବା ଆରମ୍ଭ ହେବ। ସେଇ ସମୟରେ ସେଇ ସାଲୋ ଫ୍ରାଏ କରିଥିବା ପନିରକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ପନିର ଆଉ ସେ ମସଲା ଭଲ ଭାବରେ ମିଶି ହେଇଯିବ। ତାପରେ ଟିକେ ସମୟ ଛାଡ଼ିଦେଲା ପରେ ତା ଦେହରେ ମୋ ହ୍ୟାଣ୍ଡମେଡ଼ ପନିର, ହ୍ୟାଣ୍ଡମେଡ଼ କ୍ରିମ୍, ତାକୁ ପକାଇ ନେବା। କ୍ରିମ୍ ପକାଇ ନେଇକି ତାକୁ ଗୋଳେଇ ନେବା। ତାପରେ କିଛି ସମୟ ପରେ ତାକୁ କାଢ଼ିଦେବା। ଆଉ ଆଉ ଗୋଟେ କଡ଼ାରେ ସୋରିଷ ତେଲ ଦେଇକି ସେଥିରେ ଜିରା ଆଉ ଗୋଟା ଲଙ୍କା ଆଉ ରସୁଣ ପକାଇ ନେବା। ଆଉ ସେଥିରେ ଟିକେ କସ୍ତୁରୀ ମେଥି ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ନେଇ ତା ଦେହରେ ଛୁଙ୍କ ୟାର ରସୁଣର ଛୁଙ୍କ ଦେବା। ପାଲଙ୍ଗ ପନିରରେ ରସୁଣ ଛୁଙ୍କଟେ ବହୁତ ଭଲ ଲାଗେ, ବହୁତ ସ୍ୱାଦିଷ୍ଟ ଲାଗେ ଆଉ ଭଲ ଦେଖା ବି ଯାଏ। ଆଉ ୟାକୁ ଥରେ ଏମିତି କରିକି ଖାଆନ୍ତୁ, ନିଶ୍ଚୟ କହିବେ ବହୁତ ବଢ଼ିଆ ହେଇଥିଲା। ଆଉ ଆମ ଘରେ ତ ଆଜି ବହୁତ ପ୍ରଶଂସା ମଧ୍ୟ ହେଲା। ଆଉ please try this. ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.